ଆସନ୍ତୁ ବୁଲିଯିବା ଆନନ୍ଦ ଭବନ। ଆନନ୍ଦ ଭବନରେ କ'ଣ କ'ଣ ଅଛି ଆମେ ଦେଖିବା। ମୋତିଲାଲ ନେହେରୁଙ୍କର ଦେଖନ୍ତୁ ଗେଟ୍ରେ ସିମ୍ବଲ ଲେଖା ହେଇଛି। ଇଏ ହେଲା ଗେଟ୍। ଆପଣମାନେ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଇଏ ହେଲା ଟିକେଟ୍ କାଉଣ୍ଟର। ଆମେ ଭିତରକୁ ଯିବା ପାଇଁ 100 ଟଙ୍କାର ଟିକେଟ୍ କାଟିଥିଲୁ ଏବଂ ଆନନ୍ଦ ଭବନ ବା ଜବାହରଲାଲ ପ୍ଲାନେଟୋରିୟମକୁ ପ୍ରବେଶ କଲୁ। ଆନନ୍ଦ ଭବନର ପ୍ରଥମେ ଦେଖନ୍ତୁ ଶିଳାନ୍ୟାସ, ତାପରେ ପଛପଟେ ଆନନ୍ଦ ଭବନ ଦୃଶ୍ୟମାନ ହେଉଛି। ଏ ଆନନ୍ଦ ଭବନଟି ହେଉଛି ଜବାହରଲାଲ ନେହେରୁ ରହୁଥିଲେ। ଏଠି ଆମର ମହାତ୍ମା ଗାନ୍ଧୀ ଏଠି ତାଙ୍କର କଂଗ୍ରେସ ମିଟିଂ କରୁଥିଲେ ଏବଂ ଜବାହରଲାଲ ନେହେରୁଙ୍କର ଆସବାବପତ୍ର ଘରର ସବୁ ପ୍ରକାର ଜିନିଷ ଏହି ମହଲ ଭିତରେ ଅଛି। ଆପଣ ଆସନ୍ତୁ ଭିତରକୁ ପ୍ରବେଶ କରିବା। ଏ ହେଲା ପ୍ରଥମେ ଭିତରକୁ ପ୍ରବେଶ କରୁଥିବା ଦ୍ୱାର। ଭିତରେ ବର୍ତ୍ତମାନ ସିକ୍ୟୁରିଟି ଆଲର୍ଟ ଅଛନ୍ତି। ଇଏ ହେଲା ଭିତରକୁ ଦେଖନ୍ତୁ ପଣ୍ଡିତ ଜବାହରଲାଲ ନେହେରୁଙ୍କର କିଭଳି ଭାବରେ ଡ୍ରେସ୍ ଏବଂ ତାଙ୍କର ବେଡ୍। ଏକଟା ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଖାତା ପୁସ୍ତକ। ଏଠି କଂଗ୍ରେସର ମିଟିଂ ହେଉଥିଲା। ଏଠି ଆମର ମହାତ୍ମା ଗାନ୍ଧୀ ମୁଖ୍ୟ ଅଧ୍ୟକ୍ଷତା କରୁଥିଲେ ଏଇ ଜାଗାରେ। ଏଇ ଯେଉଁ ଭିତରେ ଯେଉଁ ଧଳା ପ୍ଲେସ୍ ଅଛି କଂଗ୍ରେସ ମିଟିଂ ଚାଲେ। ଏଠି ମହାତ୍ମା ଗାନ୍ଧୀଙ୍କ ଘର। ମହାତ୍ମା ଗାନ୍ଧୀ ଏଇ ଘରେ ରହୁଥିଲେ। ତାଙ୍କର ଗୋଟେ ବସିବାର ଜାଗା ଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା ଜବାହରଲାଲ ପ୍ଲାନେଟୋରିୟମକୁ। ଭିତରେ ଦେଖନ୍ତୁ ଆମେ ବର୍ତ୍ତମାନ ପ୍ଲାନେଟୋରିୟମ ରାସ୍ତାରେ ଅଛୁ। ଦୃଶ୍ୟମାନ ହେଉଛି ପ୍ଲାନେଟୋରିୟମ। ମହାଜାଗତର ଯେଉଁ ଅଛି ଗ୍ରହ ଗୁଡ଼ାକର ନକ୍ଷତ୍ର ଗୁଡ଼ାକର ଦୃଶ୍ୟମାନ କରିବା ପାଇଁ ବା ତାକୁ ଇଏ କରିବା ପାଇଁ ତା ଆପଣମାନଙ୍କୁ ଦୃଷ୍ଟିଗୋଚର କରିବା ପାଇଁ ତାର ବିଧିଗତ ବ୍ୟବସ୍ଥା ଭିତରେ ଅଛି। ଇଏ ହେଲା ପ୍ଲାନେଟୋରିୟମର ଭିତର ଦୃଶ୍ୟ। ଯାହା ଭିତରକୁ ମୋବାଇଲ ନେବାର ବନ୍ଦୋବସ୍ତ ନଥିଲେ ମଧ୍ୟ ଆପଣମାନଙ୍କ ପାଇଁ ପ୍ଲାନେଟୋରିୟମ ଭିତରର ଦୃଶ୍ୟ ଆପଣଙ୍କ ଆଗରେ ଦେଖାଉଛୁ। ଦେଖନ୍ତୁ। एक बार पृथ्वी के नाम में हम आपको बताएंगे। पृथ्वी बुध वीनस शुक्र और पृथ्वी मार्स मंगल जुपिटर बृहस्पति या गुरु सैटर्न शनि यूरेनस अरुण नेपच्यून वरुण। आप देख रहे हैं ग्रहों में विविधता है और ये सभी ग्रह जो सन की ग्रेविटेशनल फोर्स से बनते हैं। आदित्य एल1 जो कि अपने स्थान पर मौजूद है। सन एक गतिशील तारा जिसमें 13 लाख पृथ्वियां समा सकती हैं। पृथ्वी से 10